ଦେଖନ୍ତୁ, ସଂସଦରେ ତ ବିଜେଡ଼ିର କେହି ନାହାନ୍ତି, ସଂସଦ କେବଳ ରାଜ୍ୟସଭାରେ ଯେଉଁ ସାତ ଜଣ ସଦସ୍ୟ ତାଙ୍କର ଅଛନ୍ତି, ସେହି ସାତ ଜଣ ସଦସ୍ୟ ଯାହା ପ୍ରସଙ୍ଗ ଉଠାଇବେ, କିନ୍ତୁ ରାଜ୍ୟସଭାରେ ପ୍ରସଙ୍ଗ ଉଠାଇବା ପାଇଁ ସାତ ଜଣ ସଦସ୍ୟ ବହୁତ ବଡ଼ ନମ୍ବର, ତେଣୁ ଯେଉଁ ପ୍ରସଙ୍ଗ ସେମାନେ ଉଠାଇବେ, କିନ୍ତୁ ଆଗକୁ ଆଉ କିଛି ରାଜ୍ୟସଭାକୁ ସଭା ସଦସ୍ୟଙ୍କୁ ଖରିଦ କରିବା ପାଇଁ ବିଜେପି ଉଦ୍ୟମ କରୁଛି, ଯେମିତି ଆପଣଙ୍କର ସୁଜିତ କୁମାର ଏବଂ ମମତା ମହନ୍ତଙ୍କୁ ସେମାନେ କିଣିସାରିଲେଣି, ଆଉ କିଛି ସାଂସଦଙ୍କୁ କିଣିବା ପାଇଁ ଉଦ୍ୟମ ଚାଲିଛି, ତ ସେଥିରେ କ'ଣ ହେବ ସ୍ଥିତି ସେଇଟା ମଧ୍ୟ ଦେଖିବାକୁ ବାକି ରହିବ। ଏବଂ ଭାରତୀୟ ଜନତା ପାର୍ଟି ଆଗରେ ଯେଉଁ ସରେଣ୍ଡର କରିଗଲା ବିଜେଡ଼ି ସମ୍ପୂର୍ଣ୍ଣ ଭାବରେ, ଲୋକସଭା ନିର୍ବାଚନରେ ଦୁର୍ବଳ ପ୍ରାର୍ଥୀ ଦିଆଗଲା, ଯାହାଫଳରେ ଯେଉଁ ନ୍ୟାସନାଲ୍ ଲେଭେଲ୍ରେ ଯେଉଁ ପ୍ରେଜେନ୍ସଟା ଥିଲା ବିଜେଡ଼ିର ସେଇଟା ସମ୍ପୂର୍ଣ୍ଣ ଭାବରେ ଖାଲି ହୋଇଗଲା। ତେଣୁ ବିଜେଡ଼ି ସେଥିପାଇଁ ଆତ୍ମମନ୍ଥନ କରିବା ଦରକାର ଯେ ଆପଣ ଜାଣି ଶୁଣି ବିଜେପିକୁ ଗୋଟେ ସିଟ୍ ଦେଇଦେଲେ ଅଶ୍ୱିନୀ ବୈଷ୍ଣବଙ୍କର ଜରିଆରେ, ଆଉ ଦୁଇଟା ସିଟ୍ ସେମାନେ ଛଡ଼େଇକି ନେଇଗଲେ ଆପଣଙ୍କଠୁ। ତେଣୁ ବିଜେପି ସହିତ ଆପଣଙ୍କୁ ଲଢ଼ିବାକୁ ପଡ଼ିବ, ବିଜେଡ଼ି ଏଇଟା ବୁଝିବା ଉଚିତ ଥିଲା। ବିଜେଡ଼ି ଗତ ପାଞ୍ଚ ବର୍ଷ ଧରିକରି ବିଜେପି ସହିତ ବୁଝାମଣା କରିବାର ପରିଣତି ଆଜି ଭୋଗୁଛି। ନାଇଁ ନାଇଁ, ସ୍ୱର ଉଠାଇବେ ସମସ୍ତେ, ଦେଖନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେମାନେ ବିଜେଡ଼ିରେ ଅଛନ୍ତି ସେମାନେ ସ୍ୱର ଉଠାଇବେ। ଗତଥର ଆପଣ ଦେଖିଛନ୍ତି ସୁଲତା ଦେଓ ମାନେ ବେଶ ଭଲ ପରଫର୍ମାନ୍ସ ଦେଇଥିଲେ, ସସ୍ମିତ ପାତ୍ରଙ୍କର ପରଫର୍ମାନ୍ସ ବହୁତ ଭଲ ଅଛି, ମୁନା ଖାନଙ୍କର ପରଫର୍ମାନ୍ସ ବହୁତ ଭଲ ଅଛି, ତେଣୁ ସେମାନେ କରିବେ। ସେ ଏଇଟା ନୁହେଁ ଯେ ପରଫର୍ମାନ୍ସ ଦୁର୍ବଳ ହେବ, କିନ୍ତୁ ବିଜେପିର ଯେଉଁ ଚାପ ତାକୁ ସଂସଦୀୟ ଦଳ କେମିତି ସଷ୍ଟେନ୍ କରୁଛି ତା ଉପରେ ଅନେକ କଥା ନିର୍ଭର କରିବେ।